ହ୍ୟାଲୋ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇକି ବାହାରିଗଲୁ ଭୁବନେଶ୍ୱର। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ସବୁ ଏବେ ବାହାରିଗଲୁ, ଏମାନେ ଆଉ ଆମର ବଟର, ମୋର, ଏ ହେଉଛନ୍ତି ଭାଇର, ପରୀର। ଆମେ ଚାଲିଲୁ ଏବେ ଭୁବନେଶ୍ୱର। ରାତି 11:07 ହେଇଛି। ଚାଲ। ଘରୁ ବାହାରି ନାହାନ୍ତି, ଅଧା ରାସ୍ତାରେ ଓଦା। ଅଧା ରାସ୍ତା ବି ନୁହଁ, କ'ଣ SGBL ପାଖରେ ଓଦା। ପୁରା ସ୍କାମ୍ କରିଦେଲା ରେ ବର୍ଷା ଆଜି, ଛେ। ବର୍ଷା ହଉ କି ଝଡ଼ ହଉ, ଫାଇନାଲି ବର୍ଷା ଟିକେ କମିଲା। ତାପରେ ଆମେ ପୁଣି ବାହାରି ଗଲୁ ଭୁବନେଶ୍ୱର ଆଡ଼େ। ତ ବାଟରେ ପଡ଼ିଲା ବେଳେ ଖାନନଗର, ଖାନନଗର ଦେଖିଲୁ। ଖାନନଗର ଗେଟ୍ ବହୁତ ଭଲ ହେଇଥିଲା ଆଉ ଅପରେସନ୍ ସିନ୍ଦୁର ତା ନାଁ ଦିଆହେଇଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଇଏ ହେଉଛନ୍ତି ମା। ଆମେ ଯାଇକି ସିଧା ପହଞ୍ଚିଗଲୁ ପଳାଶୁଣିରେ। ପଳାଶୁଣି ଗେଟ୍ଟା ଦେଖିପାରୁଥିବେ କେମିତି ହେଇଛି ଆଉ ଭିତରେ ବି ବଢ଼ିଆ ହେଇଛି। ଭିତରେ ଆମର କଉଡ଼ିର କାମ ହେଇଛି ଆଉ କଉଡ଼ି, ଶାମୁକା ଏମିତିରେ କାମ ହେଇଛି। ବହୁତ ବଢ଼ିଆ ବି ଲାଗୁଥିଲା। ତାପରେ ଆମେ ସେ ଟିକେ ଫଟୋ ଫଟୋ ଉଠାଇ ଦେଇକି, ମାଆଙ୍କୁ ଟିକେ ଦେଖିକି ପୁଣି ଆମେ ବାହାରି ଗଲୁ ରସୁଲଗଡ଼କୁ। ରସୁଲଗଡ଼ରେ ଆପଣମାନେ ଦେଖିପାରୁଥିବେ, ସେଠି ତ ପୁରା ମାନେ ପାହାଡ଼ ହେଇଛି, ପାହାଡ଼ ଉପରେ ମନ୍ଦିର ହେଇଛି। ଆଉ ସିରିୟସଲି ସେଠି ବି ବହୁତ ଭଲ ଲାଗୁଥିଲା। ଆଉ ସବୁ ଜାଗାରେ ଭଲ ଭଲ ଗେଟ୍ ହେଇଛି। ସେଥିପାଇଁ ମୁଁ ଭୁବନେଶ୍ୱର ଆସିଥିଲି ବୁଲିବାକୁ। ଆପଣମାନେ ଆଗକୁ ଦେଖିପାରିବେ ନିଶ୍ଚିନ୍ତ। ସବୁଠୁ ବହୁତ ବଡ଼ ହସ ଲାଗିଲା କି ଆମେ ଯେଉଁଠି ରହୁଛୁ, ସେଇଠି ହିଁ ବର୍ଷା ହେଉଛି। ଯେଉଁଠି ବି ରହୁଛୁ, ସେଇଠି ବର୍ଷା ହେଉଛି। ସିରିୟସଲି, ଏଠି ବି ଆମେ ଫାଇନାଲି ଆମେ ଓଦା ହେଲୁ। ଓଦା ହେଲା ପରେ ଆମେ ବାଧ୍ୟରେ ଓଦା ହେଇ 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 ସବୁଆଡ଼େ ବୁଲିଲୁ। ଦଶହରା ବୁଲିବୁ ଆଇଛୁ କଟକରୁ ଯେ ମୁଁ ଭିଡ଼ିଓ କରିପାରେ ନ କରିପାରେ। ଏତେ ଓଦାରେ ଓଦାରେ ଆମେ ଲାଷ୍ଟକୁ ପହଞ୍ଚି ଯାଇଥିଲୁ ଷ୍ଟେସନ ବଜାରରେ। ଷ୍ଟେସନ ବଜାରରେ ପହଞ୍ଚିକି ଦେଖିଲୁ, ଗେଟ୍ ପୁରା ବଢ଼ିଆ ହେଇଛି। ଆଉ ତା ଭିତର ବି ଆପଣମାନେ ଦେଖିବେ, ସିରିୟସଲି ବହୁତ ହି ବଢ଼ିଆ ହେଇଛି। ତାକୁ କ'ଣ କୁହନ୍ତି ମୁଁ ତ ଜାଣିନି। ମାନେ ସବୁ ବିଲ୍ଡିଂ ଗୁଡ଼ା ଓଲଟା, ମାନେ ଭୁବନେଶ୍ୱରରେ ଯେତିକ ସବୁ ବିଲ୍ଡିଂ ଅଛି, ସବୁ ଓଲଟା ମାନେ ଉପରୁ ତଳକୁ ହେଇଛି। ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ୱାଓ, ମସ୍ତ ହେଇଛି। ଆମେ ଆହୁରି ବହୁତ ଜାଗା ବୁଲିଲୁ, ବଟ୍ ମୁଁ ଆପଣଙ୍କୁ ଦେଖାଇ ପାରିଲିନି ଏଥିପାଇଁ କି ମୋ ଫୋନ୍ ଡିକି ଭିତରେ ଥିଲା, କାହିଁକିନା ବହୁତ ହି ଜୋରରେ ବର୍ଷା ହେଉଥିଲା। ଆମେ ଓଦା ହେଇ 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 ବୁଲିଛୁ। ତ ସରି, ଯେତିକି ଦେଖାଇ ପାରିଛି ସେତିକି ଦେଖିନିଅ। ଆଉ ଆ ଭିତରୁ ବି ଆପଣମାନଙ୍କୁ କେଉଁ ଗେଟ୍ଟା ଭଲ ଲାଗୁଛି ଆଉ କ'ଣ ହେଇଛି, ଆପଣମାନେ ମାନେ ନିଶ୍ଚୟ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ତ ଆମେ ତାପରେ ଆମେ ବାହାରିକି ଚାଲିଲୁ ଘରକୁ। ଘରକୁ ଗଲାବେଳେ ବାଟରେ ଗୋଟେ ଗେଟ୍ ଦେଖିଲୁ। ସେ ଗେଟ୍ କ'ଣ କ୍ୟାପିଟାଲ ହସ୍ପିଟାଲ କ'ଣ ଲେଖା ହେଇଥିଲା, ତା ପାଖରେ ହେଇଥିଲା। ତ ଆମେ ଦେଖିଲୁ, ସେଟା ବି ଭଲ ହେଇଥିଲା, ବଟ୍ ଲାଇଟ୍ ଫାଇଟ୍ ଲିଭି ଯାଇଥିଲା। ତାପରେ ଆମେ ଚାଲିଲୁ ଘରକୁ।